ଖାକିରେ ଲାଗିଲା ଦାଗ। ପ୍ରେମିକ ପ୍ରବର ପୋଲିସ ଏସ୍ଆଇଙ୍କୁ ଖୋଜୁଛି ପୋଲିସ। ଗଜପତିରେ ପୁରୀ ପୋଲିସର ଛାନଭିନ। ଯୁବତୀଙ୍କୁ ଶାରୀରିକ ଶୋଷଣ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଉଥିବା ପୋଲିସ ଅଧିକାରୀଙ୍କ ଖୋଜା ଚାଲିଛି। ଅଭିଯୁକ୍ତ ପୋଲିସ ଅଧିକାରୀ ହେଲେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନାର ଏସ୍ଆଇ ରମେଶ ଜେନା। ଘଟଣା ନେଇ ପ୍ରଥମେ ପୁରୀ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା, କିନ୍ତୁ ପୁରୀ ପୋଲିସର ଅବହେଳା ପରେ ଗଜପତି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଏହାପରେ କେବଳ ନିଲମ୍ବନରେ ସୀମିତ ରହିଛି କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ମୁହଁ ଖୋଲୁନାହାନ୍ତି ତଦନ୍ତକାରୀ ଅଧିକାରୀ। ଅଭିଯୋଗକାରିଣୀ ଯୁବତୀ ଜଣକ ହେଲେ ପୁରୀ ବନ ବିଭାଗର ଜଣେ କର୍ମଚାରୀ। ଅଭିଯୋଗ ମୁତାବକ ଫେସବୁକ୍ରେ ଏସ୍ଆଇ ରମେଶ ଜେନାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ ଯୁବତୀ। ଏହାପରେ ଦୁଇ ପରିବାରର ସମ୍ମତି କ୍ରମେ ବିବାହ ମଧ୍ୟ ସ୍ଥିର ହୋଇସାରିଥିଲା। ଏହାପରେ ଏସ୍ଆଇ ରମେଶ ଜେନା ଯୁବତୀଙ୍କୁ ବିଭିନ୍ନ ସ୍ଥାନକୁ ବୁଲାଇ ନେଇଥିଲେ। ଏହି ସମୟରେ ଯୁବତୀଙ୍କୁ କୋଲ୍ଡ୍ରିଙ୍କରେ ନିଶା ଦେଇ ଶାରୀରିକ ସମ୍ପର୍କ ରଖିବା ସହ ଭିଡିଓ କରିଥିଲେ, ଆଉ ଏହାପରେ ବିଭିନ୍ନ ସମୟରେ ଭିଡିଓ ଦେଖାଇ ଶାରୀରିକ ଶୋଷଣ କରିବା ସହ ଲକ୍ଷ ଲକ୍ଷ ଟଙ୍କା ମାଗି ନେଇଥିଲେ ରମେଶ। କିନ୍ତୁ ଥରେ ବୁଲେଟ୍ କିଣିବାକୁ 50,000 ଟଙ୍କା ଦେବାକୁ ମନା କରିବାରୁ ବିବାହ ପାଇଁ ମନା କରିଦେଇଥିଲେ ରମେଶ। ଏହାପରେ ପୁରୀ ଥାନାରେ ଅଭିଯୋଗ କରିଥିଲେ ଯୁବତୀ। କେବଳ ପୁରୀ ନୁହେଁ, ଆର୍ ଉଦୟଗିରି ଥାନାରେ ଅଭିଯୋଗ ପରେ ମଧ୍ୟ ନିରାଶ ହେବା ପରେ ହାଇକୋର୍ଟ ଯାଇଥିଲେ ଯୁବତୀ। 2 ମାସ ଭିତରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନକୁ ନିର୍ଦ୍ଦେଶ ଦେବା ପରେ ଗଜପତିରେ ପହଞ୍ଚିଛି ପୁରୀ ପୋଲିସ। ପେମେଣ୍ଟ ତ କରି ଦିଆଯାଇନଥିଲା, ମୁଁ କିନ୍ତୁ ବାଧ୍ୟ ହୋଇକି ମହାଶୟ ସେତେବେଳେ ସାରା ଶର୍ମା ଥାନ୍ତି ତାଙ୍କୁ ଜଣେଇଥିଲି, କିନ୍ତୁ ସେ କିଛି କଲେନି। 2 ମାସ ତ ଲୁଚିକି ରହିଥିଲା, ତାପରେ ସେ ଇଣ୍ଟରିମ୍ ପ୍ରୋଟେକ୍ସନ ପାଇକି ଆସି ଯେତେବେଳେ ଜଏନ୍ କଲା, ତାପରେ ତାକୁ ସସ୍ପେଣ୍ଡ କଲେ। ଯିଏ ଦୋଷୀ ତାର ଦୋଷୀ ସାବ୍ୟସ୍ତ ହେଇକି ତାର ସେ ଦଣ୍ଡ ଭୋଗୁ। ବରଖାସ୍ତ କରାଯିବା ଦରକାର। ଜଣେ ଯୁବତୀଙ୍କ ଇଜ୍ଜତ ସହ ଖେଳୁଛନ୍ତି ପୋଲିସ ଅଧିକାରୀ। ପୋଲିସ ଏସ୍ଆଇ ରମେଶ ଜେନାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ସତ୍ତ୍ୱେ କେବଳ ନିଲମ୍ବନ ଯଥେଷ୍ଟ କି? ବାରମ୍ବାର ପୀଡ଼ିତାଙ୍କୁ ଧମକ ଚମକ ଦେବା ପୋଲିସ କ୍ଷମତାର ଅପବ୍ୟବହାର ନୁହେଁ କି? ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦେଉଛି କିଏ? ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ ନ୍ୟୁଜ।